କେତେବେଳେ ମନ୍ଦିର ପିଣ୍ଡା ତ କେତେବେଳେ ଦୋକାନ ପିଣ୍ଡା ଆଉ କେତେବେଳେ କାହା ଘର ଅଗଣା। ଏମିତି ବିତିଗଲାଣି 7-8 ବର୍ଷ। ବୟସ ପାଖାପାଖି 50 ପାର ହେଲାଣି। ହାତ ଗୋଡ଼ ଚାଲୁନି, ନା କୁଆଡ଼େ ଚାଲି ଯାଇପାରୁଛନ୍ତି, ନା ଦିମୁଠା ଦାନା ପେଟକୁ ଯୋଗାଡ଼ କରିପାରୁଛନ୍ତି କୁମୁଟି। ସୁଯୋଗ ଉଣ୍ଟିଲା ପରେ ବାସସ୍ଥାନ ଖଣ୍ଡକ ହାତରୁ ଚାଲିଗଲା। ଭଙ୍ଗା କୁଡ଼ିଆ ଭିତରେ 4 ବର୍ଷ ଧରି ଜୀବନ ବିତାଇଲେଣି। ଏ ଦୃଶ୍ୟ କୌଣସି ଦୁର୍ଗମ ଇଲାକାର ନୁହେଁ, ଏ ହେଉଛି ଜୟପୁର ଭଳି ବିକଶିତ ସହରର 22 ନମ୍ବର ୱାର୍ଡରେ ରହୁଥିବା କୁମୁଟି ମୁଦୁଳି ଓ ତାଙ୍କ ପତ୍ନୀ ସୁକୁଟି ମୁଦୁଳି। ନା ଆଖିକୁ ଦିଶୁଛି, ନା କାନକୁ ଶୁଭୁଛି, ଭାଗ୍ୟକୁ ଆଦରି ଚୁପ୍ ବସିଛନ୍ତି ସୁକୁଟି। ଘଟଣାକୁ ଧ୍ୟାନ ଦିଆଯାଇ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜୟପୁର ପୌର ନିର୍ବାହୀ ଅଧିକାରୀ। ବୁଢ଼ୀକୁ ମୁଁ ଗୋଟାକି ଦେଖିକରି ଆଣିଦେବାର ଅଛି ଆର୍। ବୁଢ଼ୀ ଆର୍ କୁଆଡ଼େ ଚାଲି ପାରିଲେ ତ ଆଖି ଡୁସୁ ନାହିଁ, କାନ ଶୁଗୁ ନାହିଁ। ମୋର ମିଶା ଏଇଟା ଅପରେସନ୍ କଲା ଠୁ ଯାଉଁଲିଆ ଏଇଟା ଗୋଟେ ଡୁସୁ ନାହିଁ, ରହୁଛୁ ସେମିତି ଆଉ ଗୋର ନାହିଁ, ଦୁଆର ନାହିଁ, କିସ୍ କରିବୁ। ଗଲା ପାଖରେ ଖାଦ୍ୟରେ ମିଶା ଶୋଇଲୁନି ଆର୍ କିସ୍ କରିବୁ ଆଜ୍ଞା। ଭତ୍ତା ପଇସା ନାହିଁ, ଚାଉଳ ନାହିଁ, କିଛି ନାହିଁ। ଏବେ ତ କୁଆଡ଼େ ଆଉ ଚାଲା ବୁଲା କିଛି କରିପାରୁନାହିଁ, ଏମିତି କି ଯେ ଭାତ ତରକାରୀ କ'ଣଟା ଟିକେ ଦେଲେ ସେ ଖାଦି ପିଦି କରୁଛି, ସ୍କୁଲରୁ ଟିକେ ଭାତ ମିଳିଲେ ସେ ଖାଉଛି। ଆଉ ତାର ମାଇକିନାର ତ କାନ ଶୁଭୁ ନାହିଁ, କି ଆଖି ଦୁଶୁ ନାହିଁ, କି ଆର ବି ଆଖି ଦୁଶୁ ନାହିଁ। ନାଇଁ ଘର ପର ତ କିଛି ନାହିଁ, ଏଠି ଜରି ଫରି ବାନ୍ଧିକିରି ତ ଏଠି ଅଛନ୍ତି ଆଉ, କୁଡ଼ିଆରେ ଅଛନ୍ତି ଆଉ। ନାଇଁ ନାଇଁ, ଆମେ କମ୍ୟୁନିଟି ସେଣ୍ଟର ଗୋଟେ ଅଛି ବୋଲି ଆମର କାଉନସିଲର 22 ନମ୍ବର ୱାର୍ଡ଼ କହୁଛନ୍ତି, ତାକୁ ଆମେ ଦେଖିବାକୁ ତାଙ୍କୁ କହିଛୁ, ଦେଖିଦେବେ। ବର୍ତ୍ତମାନ ପାଇଁ ଆମେ ଲୋକଙ୍କୁ ତାଙ୍କୁ ଅନୁରୋଧ କରିବୁ ସେଠି ସିଫ୍ଟ ହୋଇଯିବେ, ପରେ ଆମେ ତାଙ୍କୁ ବ୍ୟବସ୍ଥା କରିବା। ଫାର୍ଷ୍ଟ ସିଫ୍ଟ ହୁଅନ୍ତୁ, ତାଙ୍କୁ ଖାଇବା ପିଇବା କେମିତି କ'ଣ ଦେବ ସେଟା ଆମେ ଦେଖୁଛୁ କ'ଣ କରିପାରିବୁ। କେବଳ କୋରାପୁଟ ନୁହେଁ, ନବରଙ୍ଗପୁର ଜିଲ୍ଲାରେ ବି ସମାନ ଚିତ୍ର। ନଜର ପକାନ୍ତୁ ଝରିଗାଁ ବ୍ଲକର ତାଲିଅମ୍ବା ସାହିର ଏ ଦୃଶ୍ୟ ଉପରେ। ବର୍ଷ ବର୍ଷ ଧରି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ନୀଳମଣି ହାଲୁଆ। ନା ମୁଣ୍ଡ ଉପରେ ଅଛି ପକ୍କା ଛାତ, ନା ଶୋଇବାକୁ ପକ୍କା ଚଟାଣଟିଏ ଅଛି। ଖରାଦିନେ ତ ଯେମିତି ସେମିତି ବିତିଯାଏ, କିନ୍ତୁ ବର୍ଷା ହେଲେ ସ୍ଥିତି ବେହାଲ ହୋଇଯାଏ। ପରିବାରରେ 4 ଛୁଆ ଓ ସ୍ୱାମୀ ସ୍ତ୍ରୀ ଏହି କୁଡ଼ିଆରେ ଦିନ ବିତାନ୍ତି। ତେବେ ପ୍ରଶାସନକୁ ଏ ବାବଦରେ ଅବଗତ କରାଇବା ସହ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେ ବ୍ଲକରେ ଯାଉଛୁ, ପଞ୍ଚାୟତରେ ଯାଉଛୁ, ହଁ ଘର ଆସିବ ଆସିବ ବୋଲୁଛନ୍ତି, ଆରେ ଘର ଦେବାର ନାହିଁ, ଥିଲା ଲୋକମାନଙ୍କୁ ମିଳୁଛି ଘର, ଆରେ ମୋ ପରି ଗରିବ ଦୁଃଖୀ ଲୋକେ ଘର ମିଳିଲେ ସିନା ଗୋଟେ ସୁବିଧାରେ ରହିବ। ଆମେ ତ କୁଲିଭୂତି କିନା ଚଲବା ଲୋକ, କିନାଠୁ 2-4 ଜଣ ଆଣିଲେ କିଣି ଖାଉଛୁ, ଆଉ କେଉଁଠି ଘର କରିପାରିବୁ। ସେଇ ପ୍ରଧାନମନ୍ତ୍ରୀ ସରକାର ଗୋଟେ ଘର ଗୋଟେ ଦେତା ବୋଲି ଟିକେ ଶାନ୍ତିରେ ରହୁଥିବ ବୋଲି। ନୀଳମଣି ହାଲବା ଆସିକିରି ଅଭିଯୋଗ କରିଛନ୍ତି ଯେ 15-16ରେ ମୋ ଘର ଭାରି ଥିଲା, ଘର ଲିଷ୍ଟରେ ଥିଲା, ବାକି ମୋତେ ଘର ପାଇପାରୁନାହିଁ। ହେଲେ ଆମେ ଦେଖିଲୁ ଯେ ଏଇ ବର୍ତ୍ତମାନ ଏବେ ଯେଉଁ SEC ଲିଷ୍ଟ ଅଛି ସେଇ ଲିଷ୍ଟରେ ତାଙ୍କ ନାଁ ନାହିଁ, ତାଙ୍କ ନାଁ ନଥିବାରୁ ମୁଁ ନିଜେ ଯାଇକି ବ୍ଲକରେ ଯାଇକି BDO ମହାଶୟକୁ ଯୋଗାଯୋଗ କରିକି ତାଙ୍କୁ ଆଉ SEC ଲିଷ୍ଟରେ ନାଁ ଚଢ଼େଇକି ତାଙ୍କୁ ଘର ଦେବା ବ୍ୟବସ୍ଥା କରାଯିବ। ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ୁଛି 25 ବର୍ଷର ତତ୍କାଳୀନ ସରକାରଙ୍କର ବଡ଼ ଅପାରଗତା। ଦୁର୍ଗମ ତ ଦୁର୍ଗମ, ସହରରେ ବି ନାହିଁ ଲୋକଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଛାତଟିଏ। ହେଲେ ଏବେ ନୂଆ ସରକାର ପରେ ନୂଆ ଆଶା ଓ ନୂଆ ବିଶ୍ୱାସ ସହିତ ଆଶାବାଦୀ ବସିଛନ୍ତି ଅଞ୍ଚଳବାସୀ, କି ନୂଆ ସରକାର ଆସିଲେ ସମସ୍ୟା ଉପରେ ଗୁରୁତ୍ୱ ଦେବେ ଆଉ ସମସ୍ୟାର ସମାଧାନ ବି କରିବେ। ଜୟପୁର କ୍ୟାମେରା ପର୍ସନ ନିର୍ବାଣ ସାହୁ, ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।